ଆମେରିକାରେ ଟ୍ରମ୍ପଙ୍କ ରାଜ ସୁପର ପାୱାର ପୁଣି ସୁପର ବସ୍ ସାଜିଲେ ଟ୍ରମ୍ପ ବିଜୟ ପକ୍କା ପରେ ସମର୍ଥକଙ୍କ ଗହଣରେ ହୁଙ୍କାର କହିଲେ ବିଜୟ ଐତିହାସିକ ଅବିଶ୍ୱସନୀୟ ସୁନ୍ଦର ଭବିଷ୍ୟତ ଲାଗି କରିବା କାମ ସୋସିଆଲ ମିଡିଆରେ ମୋଦି କହିଲେ ଦୁହେଁ ମିଶି ବିଶ୍ୱ ଶାନ୍ତି ସ୍ଥିରତା ଓ ସମୃଦ୍ଧି ପାଇଁ କାମ କରିବେ ନୂଆ ଶିଖର ଛୁଇଁବ କି ଭାରତ ଆମେରିକା ସମ୍ପର୍କ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଭାବାବେଗର ବିଜୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଛଡ଼ା ଅନ୍ୟ କୌଣସି ଦିନ ହୋଇପାରିବନି ରଥଯାତ୍ରା ସ୍କନ୍ଦ ପୁରାଣ ଓ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ତିଥିରେ ହେଉଛି ରଥଯାତ୍ରା ଇସ୍କନ୍ ସମ୍ମାନ ଦେଲା ଓଡ଼ିଆ ଭାବାବେଗକୁ ହ୍ୟୁଷ୍ଟନରେ 9 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ରଥରେ ରହିବେ ନାହିଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଓଡ଼ିଶାରେ ଇସ୍କନ୍ ଦୀର୍ଘ ଦିନରୁ ଏହାକୁ ଦେଇ ଆସୁଛି ସମ୍ମାନ ହିତାଧିକାରୀଙ୍କୁ ଠିକ୍ ସମୟରେ ପିଡିଏସ୍ ଚାଉଳ ଯୋଗାଇବା ନେଇ ସରକାର ତତ୍ପର 3 ମାସର ଆଗୁଆ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ପରେ ଦେଲେ ଜୋର ମନ୍ତ୍ରୀ କହିଲେ କନ୍ଧମାଳ ଆମ୍ବ ଟାକୁଆ ଖାଇ ମୃତ୍ୟୁର କାରଣ ନୁହେଁ ଚାଉଳ ଅଭାବ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି ପ୍ରସଙ୍ଗରେ ବିଜେଡିକୁ ବିଜେପିର କଡ଼ା ଜବାବ ଠକି ଥିଲା ବିଜେଡି କାର୍ଯ୍ୟକାରୀ କଲେ ବିଜେପି ସରକାର ନୂଆ ଏନ୍ଏସି ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା ଏନ୍ଏସିକୁ ପୌରପାଳିକାକୁ ଉନ୍ନତି ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ନଗର ଉନ୍ନୟନ ବିଭାଗ ଏସ୍ସିଏସ୍ ନିର୍ବାଚନ ବେଳେ ଭୋଟ୍ ପାଇଁ ମିଛ ଘୋଷଣା କରିଥିଲେ ନବୀନ ଲୋକଙ୍କ ଦାବି ଗୁରୁତ୍ୱ ଦେଇ ପ୍ରକ୍ରିୟା ଆରମ୍ଭ କଲେ ବିଜେପି ସରକାର ପଦ୍ମ ଧରିଲେ ପୂର୍ବତନ ବିଜେଡି ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରି ବିଜେଡି ଛାଡ଼ିଥିଲେ ବିଜେଡିରେ ବଢ଼ୁଛି ନେତାଙ୍କ ଇସ୍ତଫା ତାଲିକା ମନମୋହନ କହିଲେ ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଲମ୍ବୁଛି ଆବେଦନ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରୋତ୍ସାହନ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ର ମୋହର ଯୋଜନାରେ ସାମିଲ ହେବେ ମେଧାବୀ ଛାତ୍ରଛାତ୍ରୀ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ଓ ଗ୍ୟାରେଣ୍ଡର ବିହୀନ ଋଣ ଭାରତର ସବୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ନିଶ୍ଚିତ ସୁଯୋଗ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି ଛାତ୍ରଛାତ୍ରୀ जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।